ଜୟ ଜଗନ୍ନାଥ ଭାଇ, ଆମର ଆଜି ପଞ୍ଚପାଣ୍ଡବ ଭାଇ ସମ୍ବଲପୁରରୁ ବାହାରୁଛନ୍ତି ଭୁବନେଶ୍ୱର ପଦଯାତ୍ରା ଭଳି ଆଉଥରେ ହେଉଛି, ଯାହାଫଳରେ ସରକାର ଆମର ଥରୁ ଥର ଯାହାଫଳରେ ଆମର ଦାବି କିଛି ନ ଶୁଣିବାରୁ ପଞ୍ଚପାଣ୍ଡବ ଭାଇ ଆଉ ଏଠୁ ଭୁବନେଶ୍ୱର ଆମର ସମଲିଙ୍ଗ ପକ୍ଷରେ ପୂଜା ଅର୍ଚ୍ଚନା କରିକିନା ବାହାରୁଛନ୍ତି। ଆଜି ଆମର ପଞ୍ଚପାଣ୍ଡବ ଭାଇ ସମଲେଶ୍ୱର ମନ୍ଦିରରୁ ପୂଜାର୍ଚ୍ଚନା କରି ଆଜି ପଦଯାତ୍ରା ବାହାରୁଛନ୍ତି ଭୁବନେଶ୍ୱର, ଆଉ ସବୁ ଭାଇମାନେ ଏକାଠି ହେଇକିନା ସବୁ ସାଥ ଦିଅନ୍ତୁ। ଜୟ ଜଗନ୍ନାଥ। ଭାଇ କିଛି ଭାଇ ଦିଅନ୍ତୁ, ଆସୁ ଆମ ମନ୍ଦିର ଆସୁ। ଆଜ୍ଞା। ଜୟ ଜଗନ୍ନାଥ ଭାଇ, ଆଜି ଆମ ଓଡ଼ିଶା ଡ୍ରାଇଭର ମହାସଂଘର ପଞ୍ଚପାଣ୍ଡବ ଭାଇ ଆଉ ଆମର ଭାଇମାନେ ସବୁ ମିଶିକିନା ଆମେ ଏଠୁ ଭୁବନେଶ୍ୱର ଆମର ସମ୍ବଲେଶ୍ୱର ମନ୍ଦିରରୁ ପୂଜାର୍ଚ୍ଚନା କରିକିନା ବାହାରୁଛୁ ପଦଯାତ୍ରାରେ, ଆଉ ସବୁ ଭାଇମାନେ ଟିକେ ସାଥ ଦିଅନ୍ତୁ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଆଜି କେଉଁ ଦାବି ନେଇକିରି କେଉଁ ଉଦ୍ଦେଶ୍ୟ ଆଜି ଏଠୁ ବାହାରିଲେ? ଆଜି ଆଜ୍ଞା, ଆମେ ଗତ ବର୍ଷ ଠାରୁ ଲଢ଼େଇ ଜାରି ରଖିଛୁ। ଗତ ବର୍ଷ ଠାରୁ ସରକାରଙ୍କୁ ଦାବି ଦେଇଛୁ, ଥରେ ସେଇ ସମଲେଇ ମନ୍ଦିରରୁ ଚାଲି ଚାଲି ଯାଇଥିଲୁ, ପଦଯାତ୍ରା କରିଥିଲୁ। ସରକାର ସବୁବେଳେ ଆମକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇଚାଲିଲେ, ଏମିତି ଏମିତିକି ବର୍ଷେ ଗଡ଼େଇ ଦେଲେ, ମାନେ ବର୍ଷେ ଗଡ଼େଇ ଦେଲା ପରେ ଆମ ପାଇଁ ତ କିଛି କଲେନି କଲେନି। ଡ୍ରାଇଭର ସମାଜ ଅବହେଳିତ ହୋଇକି ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ସଂଗଠନ ଦ୍ୱାରା ଆମେ ତାଙ୍କୁ ଦାବି ପାଇଁ ଅନୁରୋଧ କରୁଥିଲୁ, ସେ ସଂଗଠନକୁ ମଧ୍ୟ ଭାଙ୍ଗିବା ପାଇଁ ମଧ୍ୟ ଚକ୍ରାନ୍ତ ଚଲେଇଛନ୍ତି। ତେଣୁକରି ବର୍ତ୍ତମାନ ଡ୍ରାଇଭରଙ୍କ ଯେତେବେଳେ ଶୁଣିଲେନି, କୌଣସି ସୁବିଧା କଲେନି ଡ୍ରାଇଭରମାନଙ୍କର, ସେଥିପାଇଁ ଆଜି ଆଉ ଥରେ ସରକାରଙ୍କୁ ମୁଣ୍ଡିଆ ମାରି ମାରି ଏଠୁ ଯାଉଛୁ ଯେ ସରକାର ଆମର କେଉଁଠି ଭୁଲ ରହିଗଲା ଏବଂ କ'ଣ ପାଇଁ ଆମର କୌଣସି ଦାବି ପୂରଣ ହେଲା ନାହିଁ। କ'ଣ ଦାବି ରହିଛି? ଆମର ଦାବି ଥିଲା ଗୋଟେ ଡ୍ରାଇଭର ଯେତେବେଳେ ଦୁର୍ଘଟଣାରେ ପ୍ରାଣ ହରାଉଛି, ତାକୁ କିଛି ଇନ୍ସୁରାନ୍ସ ଆକାରରେ ଦିଆଯାଉ, ଏବଂ ତା ସହିତ ଯେଉଁ ରାସ୍ତାଘାଟରେ ଆମକୁ ମାନେ 100 କିଲୋମିଟର ଇଏରେ ଶୌଚାଳୟ, ମାନେ ଆମେ କେଉଁଠି ଗାଡ଼ି ରଖିକି କିଛି କରି ଶୋଇ ପାରୁନୁ, ପାର୍କିଂ ବ୍ୟବସ୍ଥା କେଉଁଠି କେଉଁ ଜାଗାରେ ବି ନାହିଁ। ତା ସହିତ ଆମକୁ ଯେଉଁ ସାମାଜିକ ସୁରକ୍ଷା, ଯେକୌଣସି ଜାଗାରେ ଯିଏ ପାରି ସିଏ ବାଡ଼ାଉଛି ଡ୍ରାଇଭରମାନଙ୍କୁ ଟିକେ ଟିକେ ଭୁଲରେ ବି, ସେଥିପାଇଁ କିଛି ଗୋଟେ ଇଏ କରାଯାଉ ବୋଲିକି ଆମର ଏମିତି 9ଟା ଦାବି ଅଛି। ଆମେ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଯିବୁ, ଏଇଟା ଭୁବନେଶ୍ୱର ପର୍ଯ୍ୟନ୍ତ ଯିବୁ, ଏବଂ ନବୀନ ପଟ୍ଟନାୟକ ସାର୍ଙ୍କୁ ପଚାରିବୁ, ସାର୍ ଆକ୍ଚୁଆଲି ଆପଣଙ୍କ ନେତାମାନେ ଆମକୁ ଠକି ଦେଇଛନ୍ତି ନା, ସତରେ ଆପଣ ଚାହୁଁନାହାନ୍ତି ଡ୍ରାଇଭର ଭାଇମାନଙ୍କର ଉନ୍ନତି କରିବା? ଆଜ୍ଞା, ଚାଲି ଚାଲି ଆଜି ସାଧାରଣ ଦଣ୍ଡ ମାନେ ପ୍ରଣାମ କରିକରି ଯିବୁ ନବୀନ ପଟ୍ଟନାୟକକୁ, ଆମ ଗୁହାରେ ଶୁଣ ବୋଲି। ଆଜି ସମଲେଶ୍ୱର ପାଖରେ ପୂଜା କରିକିନା ପଞ୍ଚପାଣ୍ଡବ ଭାଇ ବାହାରୁଛନ୍ତି ପୁରା ସାଢ଼େ ଦଣ୍ଡ ମାରି ମାରିକିନା ଭୁବନେଶ୍ୱର, ଯାହାଫଳରେ ଥରୁ ପାଞ୍ଚ ଥର ସରକାର ଦାବି ପରେ ମାନେ ଟାଇମ୍ ବାଇ ଟାଇମ୍ ଦାବି ଦେବ, ମାନେ ଆମର ଯେଉଁ ଦାବିଟା ଥିଲା ଯେଉଁ ନଦ ଦାବି ଥରୁ ଥର ଏମିତି ଘୁଞ୍ଚାଇ ଚାଲିବାରୁ ପଞ୍ଚପାଣ୍ଡବ ଭାଇ ଆଜି ଦଣ୍ଡ ମାରି ମାରି ଭୁବନେଶ୍ୱର ବାହାରିଲେ। ଭାଇମାନେ ସମସ୍ତେ ସାଥ ଦିଅନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା।